ସାପଙ୍କ ବିଷୟରେ 10ଟି ତଥ୍ୟ। ଫ୍ୟାକ୍ଟ ନମ୍ବର 1, ମଣିଷମାନେ ଯେଉଁଭଳି ସାପଙ୍କୁ ଡରନ୍ତି ସେହିଭଳି ଭାବରେ ସାପମାନେ ମଧ୍ୟ ମଣିଷଙ୍କୁ ଡରିଥାନ୍ତି। ଫ୍ୟାକ୍ଟ ନମ୍ବର 2, ପୃଥିବୀରେ ପ୍ରାୟ 3000 ପ୍ରକାରର ସାପ ଅଛନ୍ତି। ଫ୍ୟାକ୍ଟ ନମ୍ବର 3, ସାପର ମୁଣ୍ଡ କାଟିଦେଲେ ମଧ୍ୟ ତାହା 1 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ଫ୍ୟାକ୍ଟ ନମ୍ବର 4, ସାପକୁ ତା'ର ଖାଦ୍ୟ ହଜମ କରିବା ପାଇଁ 5 ଦିନର ସମୟ ଲାଗେ। ଫ୍ୟାକ୍ଟ ନମ୍ବର 5, ନାଗ ସାପ ତା'ର ବିଷକୁ 8 ଫୁଟ ପର୍ଯ୍ୟନ୍ତ ଫିଙ୍ଗି ପାରନ୍ତି। ଫ୍ୟାକ୍ଟ ନମ୍ବର 6, ନ୍ୟୁଜିଲାଣ୍ଡ, ଆଇସଲ୍ୟାଣ୍ଡ ନର୍ଥ ଓ ସାଉଥ୍ ପୋଲରେ ସାପ ଦେଖାଯାଆନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 7, ନାଗ ସାପକୁ ସବୁଠାରୁ ବୁଦ୍ଧିମାନ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 8, ସାପ ନିଜ ପାଟିକୁ 150 ଡିଗ୍ରୀ ପର୍ଯ୍ୟନ୍ତ ଖୋଲିପାରେ। ଫ୍ୟାକ୍ଟ ନମ୍ବର 9, ସାପଙ୍କ ପାଇଁ ପୁରା ଦୁନିଆରେ 40,000ରୁ ଅଧିକ ମୃତ୍ୟୁ ଘଟିଥାଏ। ଫ୍ୟାକ୍ଟ ନମ୍ବର 10, ଆନାକାଣ୍ଡା ଭଳିଆ ବିଶାଳ ସାପକୁ ଖାଦ୍ୟ ହଜମ କରିବା ପାଇଁ 1 ସପ୍ତାହର ସମୟ ମଧ୍ୟ ଲାଗିଥାଏ।